ଏକ୍ଜାମ୍ପଲ୍ ବି କହିଦଉଛି ହେଲା, ଗୋଟେ ଯେମିତି ବୁଝିଲ ଆର ଦିଟା ଏକ୍ଜାମ୍ପଲ୍ କହି ଆଜି ମୁଁ ତମକୁ ପଠେଇଦେବି, PDFଟା ସେଣ୍ଡ କରିଦେବି। ତ ଅଧିକ ଟାଇମ୍ ବି ପଢିବାର ଥିଲା ନା, ତ ଟିକେ ପଢେଇ ଦିଅ। ତାପରେ ରହିବ ଟିକେ ବ୍ୟାକ୍ କରିଦବା, ଏଇ ଯୋଉ ସେକେଣ୍ଡଟା ବୁଝେଇ ସାରିଲା ପରେ ଟିକେ ବ୍ୟାକ୍ କରିଦବା। ଯୋଉମାନେ ବି କାଲି ଆବସେଣ୍ଟ ଥିଲ ସେମାନେ ବି ଟିକେ ବୁଝିଦବ ଆଉ ହେଲା। ଯିଏ ଯୋଉ ନ ବୁଝିବାକୁ ଚାହିଁବ ତମେ ରହିଦବ। ଓହ ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ ଆମର କଣ, ଏକ୍ସାମ୍ପଲ୍ ଟୁ ହଉଛି ଯେମିତି ତମେ ସୋଡିୟମ୍ କ୍ଲୋରାଇଡ୍ ପଢିଲେ ସେମିତି ପଢିବା, ଫର୍ମେସନ୍ ଅଫ୍ ମାଗ୍ନେସିୟମ୍ କ୍ଲୋରାଇଡ୍। ବୁଝିହେଲା? ତ ମାଗ୍ନେସିୟମ୍ କ୍ଲୋରାଇଡ୍ କେମିତି ନା, ଦେଖ ମାଗ୍ନେସିୟମକୁ ନବା, କ୍ଲୋରିନକୁ ନବା। ମାଗ୍ନେସିୟମର ଆଟମିକ ନମ୍ବର କେତେ କୁହ? 12। 12। ଇଲେକ୍ଟ୍ରନ କେତେଟା? 12। 12। ହଁ 12। ପ୍ରୋଟନ ବି 12। ଇଲେକ୍ଟ୍ରୋନିକ କନଫିଗରେସନ କର, 1s2, 1s2, 2p6, 3s6, 2s2। ହଁ ଭେରି ଗୁଡ। ତ ଦେଖ ଏଠି ଆମର ଦିଟା ଇଲେକ୍ଟ୍ରୋନ ଏକ୍ସଟ୍ରା ରହିଲେ। କ୍ଲୋରିନ ତ ତମେ କରିଛ ଆଉ, ଆଟମିକ ନମ୍ବର ହେଲା 17, ଇଲେକ୍ଟ୍ରନ 17, ପ୍ରୋଟନ 17, ଇଲେକ୍ଟ୍ରୋନିକ କନଫିଗରେସନ ହେଲା 1s2, 2s2, 2p6, 3s2, 3p5, 2h7 ହେଲା। ତ ଦେଖ ଆମର ଏଇ ଯୋଉ ମଲିକୁଲ ଫର୍ମେସନ ହେଇଛି କଣ ନା, ମାଗ୍ନେସିୟମ ଗୋଟେ ଆଟମ୍ ରହିଛି, ଦିଟା ଆଟମ୍ ରହିଛନ୍ତି କଣ, କ୍ଲୋରିନ। ତ ଏଠି ମୁଁ ଗୋଟେ କ୍ଲୋରିନ ଆଟମ୍ ନେଇଛି, ଗୋଟେର କନଫିଗରେସନ କଲି, ଆଉ ଗୋଟେ ବି କ୍ଲୋରିନ ଅଛି। କାହିଁକିନା ଏଇ ଯୋଉ ମାଗ୍ନେସିୟମ କ୍ଲୋରାଇଡ୍ ମଲିକୁଲ ଫର୍ମେସନ ହେଇଛି, ଏଠି ରହିଲା ଗୋଟିଏ ମାଗ୍ନେସିୟମ, ତା ଦିଟା ସାଇଡ୍ରେ ଦିଟା କ୍ଲୋରିନ ଅଛନ୍ତି, ଦିଟା କ୍ଲୋରିନ ଆଟମ୍ ଆମେ ନେଇଛେ, ଗୋଟେ ମାଗ୍ନେସିୟମ ନେଇଛେ। ତ ଦେଖ ହଁ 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 ଠିକ। ତ ଦେଖ ମାଗ୍ନେସିୟମରେ ଆମର ଦିଟା ଏକ୍ସଟ୍ରା ଇଲେକ୍ଟ୍ରୋନ ଅଛି, ସିଏ ଦିଟାକୁ ଡୋନେଟ୍ କରିଦେଲେ ତାର କିଛି ଅସୁବିଧା ହବ ନାହିଁ, ସିଏ ଷ୍ଟେବୁଲ ହେଇଯିବ, ନିଅନର କନଫିଗରେସନ ଆଟେଣ୍ଡ କରିବ। ଏପଟେ ଯୋଉ କ୍ଲୋରିନ ଅଛି ଦେଖ, ସିଏ ଗୋଟେ ଡେଫିସିଏଣ୍ଟ ଅଛି, ଏପଟେ ବି ଆନାଦର ଆଟମ୍ ଅଛି, ସିଏ ବି ଗୋଟେ ଡେଫିସିଏଣ୍ଟ ଅଛି, କମ୍ ଅଛି ତା ପାଖରେ। ତାହେଲେ ସେ କଣ କରିବ, ୟା ପାଖରେ ଦିଟା ଅଛି ଏକ୍ସଟ୍ରା, ୟା ପାଖରେ ଗୋଟେ ଗୋଟେ କମ୍ ଅଛି, ତାହେଲେ ଇଏ କଣ କରିବ, ଆକୁ ଗୋଟେ ଡୋନେଟ୍ କରିଦବ, ଆକୁ ଗୋଟେ ଡୋନେଟ୍ କରିଦବ। ଦେଖ ଇଏ ଅଛି 2, 8, 2, ଇଏ ଅଛନ୍ତି 2, 8, 7, ଇଏ ବି ଅଛନ୍ତି 2, 8, 7। ତାହେଲେ ଇଏ କଣ କରିବ, ଗୋଟେ ଆକୁ ଦେଇଦେଲା, ତ ଇଏ ହେଇଯିବ 2, 8, 8, ଆର୍ଗନର କନଫିଗରେସନ ଆଟେଣ୍ଡ କଲା, ଆକୁ ବି ଦେଇଦବ ଇଏ ଗୋଟେ, ତ କଣ ହେଇଯିବ, ଇଏ ହେଇଗଲା 2, 8, 8। ବୁଝିଗଲା? ଗୋଟେ ଏଠି କେତେଟା ଇଲେକ୍ଟ୍ରୋନ ଟ୍ରାନ୍ସଫର କଲା, ଦିଟା ମାଗ୍ନେସିୟମ, ଦିଟା ଇଲେକ୍ଟ୍ରୋନ, ଗୋଟେ ଦେଇଦଉଛି ଏପଟ କ୍ଲୋରିନକୁ, ଆଉ ଗୋଟେ ଦେଇଦେଲା ଏପଟ କ୍ଲୋରିନକୁ। ତ ୟାର ଏଇ ଯୋଉ 2ଟା ଏଟା ପଳେଇଲା, ତ ଏକୁ କଣ, ଇଏ ଏବେ କେତେ ହେଇଗଲା, 2, 8 ହେଇଗଲା, ଏମାନେ 2, 8, 8 ହେଇଗଲେ। ତାଙ୍କୁ ଆମେ କେମିତି ଲେଖିବା, କେମିତି ନା ଲେଖିବ ଯେ ଏମିତି ମାଗ୍ନେସିୟମ, ଆକୁ ଗୋଟେ ଷ୍ଟ୍ରକ୍ଚରରେ ଲେଖା ହୁଏ, ତାକୁ କୁହନ୍ତି, ମୁଁ ସୋଡିୟମରେ ଛାଡ଼ିଗଲି, ଦେଖିଲ ସେ ଜିନିଷଟା ଛାଡ଼ିଗଲି, ଆଉ ଥରେ କରିବାକୁ ପଡିବ, ଏଇଟା କରିଦିଏ ସେଇଟା କହିବି ଆଉ। ଦେଖ ତାକୁ ଗୋଟେ ଷ୍ଟ୍ରକ୍ଚରରେ ଆମେ ଲେଖିବା, ତାକୁ କୁହନ୍ତି ଲୁଇସ୍ ଇଲେକ୍ଟ୍ରନ ଡଟ୍ ଷ୍ଟ୍ରକ୍ଚର, ଲୁଇସ୍ ଇଲେକ୍ଟ୍ରନ ଡଟ୍ ଷ୍ଟ୍ରକ୍ଚର ହେଲା। ତାକୁ ଗୋଟେ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚର କେମିତି ଲେଖିବା, ଲୁଇସ୍ ଇଲେକ୍ଟ୍ରନ ଡଟ୍ ଷ୍ଟ୍ରକ୍ଚର କହିଲି, ମିନ୍ସ ହଉଛି ଗୋଟେ ଉପରେ ଡଟ୍ ଚିହ୍ନ ଦବା, ଗୋଟେ ଉପରେ ଆମେ ଦବା କଣ ନା କ୍ରସ୍, ଏମିତି ଡଟ୍ ଗୋଟେ ଦବା, ଗୋଟେ କ୍ରସ୍ ଦେଇକି ଆମେ ଏଇଟାକୁ ଲେଖିବା, ସଜେଇକି ଲେଖିବା, ସେଥିପାଇଁ ୟାକୁ ଆମେ କହୁଛେ ଲୁଇସ୍ ଇଲେକ୍ଟ୍ରନ ଡଟ୍ ଷ୍ଟ୍ରକ୍ଚର ବୋଲି ଆ ନାଁ ଦିଆହେଇଛି। କେମିତି ଲେଖିବା ଦେଖ, ମୁଁ ମାଗ୍ନେସିୟମଟା ଫାଷ୍ଟ କରିଦଉଛି, ତା ଦେହରୁ ତମେ ଜାଣି ସୋଡିୟମକୁ ଯିବା, ସେଟା ମୁଁ ସୋଡିୟମରେ ଛାଡ଼ିଗଲି ହେଲା। ଦେଖ ମାଗ୍ନେସିୟମ ଉପରେ ଆମର କେତେଟା ଇଲେକ୍ଟ୍ରନ ରହିଲା ଆଉଟର ମୋଷ୍ଟରେ, ଦିଟା, କ୍ଲୋରିନ ର କେତେଟା ରହିଲା ଆଉଟର ମୋଷ୍ଟରେ, କେତେଟା ଅଛି, ଆନାଦର କ୍ଲୋରିନରେ 7ଟା। ବୁଝିହେଲା? ଏଇଆକୁ ମନେ ରଖ, କେତେଟା ଅଛି ଆଉଟର ମୋଷ୍ଟରେ, କେତେଟା ଅଛି ମନେ ରଖିଥାଉ। ତ ଲୁଇସ୍ ଇଲେକ୍ଟ୍ରନ ଡଟ୍ ଷ୍ଟ୍ରକ୍ଚରରେ ଆମେ କେବଳ ସେଇ ଯୋଉ ବାହାରେ ଯେତିକ ଇଲେକ୍ଟ୍ରନ ରହିଲେ ତାକୁ ରିପ୍ରେଜେଣ୍ଟ କରିବା। ମାଗ୍ନେସିୟମ ଉପରେ ଦିଟା ଅଛି, ମୁଁ ଦିଟା କ୍ରସ୍ ଦେଇଦେଇଛି, ବୁଝିଲ, ଦିଟା ଅଛି ଇଲେକ୍ଟ୍ରନ, ତ ମୁଁ ଦିଟା କ୍ରସ୍ ଦେଇଦେଲି। ଦେନ୍ ଆମର କଣ, କ୍ଲୋରିନ, ଆମର ଦିଟା କ୍ଲୋରିନ ଅଛନ୍ତି, ତ ଲେଖିବ ସିଏଲ, ସିଏଲ ଉପରେ ଡଟ୍ ଦେଲି, 7ଟା ଡଟ୍, ଦେଖିଲ 7ଟା ଡଟ୍ ରହିଲା, ଗୋଟେ
देन आउ भी रहिबो गोटे क्लोरीन ना हम दीटा क्लोरीन अच्छी सही सातटा डॉट रखी देबी एक पोर्ट साइड रे भी रखते ले था एक पोर्ट साइड रखते ले भले तुम बुझी पा था ना एट ना रखी एट रखते ले भले बुझियो गोटे एटम ऊपरे डॉट करिबो आउ गोटे एटम ऊपरे डॉट रखिबो तमे जहा ऊपर जहा रखले चलिबो माने आ ऊपर भी क्रॉस रखले चल थांदा आ ऊपर डॉट रखले चलिबो त मु कोन कहली क्लोरीन ना सातटा इलेक्ट्रॉन एरे डॉट रखि देली एपड क्लोरीन ने भी से डॉट रखि देली एठी मैग्नीशियम ऊपर क्रॉस रखि देली दीटा से कोन करिवो ना एपड एटम को गोटे दबो ये एठी ओटे एटम को इलेक्ट्रॉन ट्रांसफर कर दबो एठी लिखिबो एमती आरो देखि जे इलेक्ट्रॉन ट्रांसफर ट्रांसफर टेक्स प्लेस तो दापर प्रोडक्ट टा कोन बाहरिबो ना मैग्नीशियम दीटा को दे देला तले मु कोन लिखिबी मैग्नीशियम Mg2+ 2+ हला दीटा दे देला त 2+ क्लोरीन को कोन लिखिबो Cl2- तो लिखिबानी दुआ एटा मु करिया दरकार न थला Cl कोन हिजिबो ना Cl एमती कला ओनली माइनस रखि देले चलिबो गोटे एमती माइनस रखि पारिबो पुनी प्लस दे किना एमती क्लोरीन करी आ गोटे माइनस रखि पारिबो आइदर एमिति लेखि परिबो और केमिति लेखिबो Cl 2 लेखिबो आगरे 2 लेखिबो Cl माइनस बुझिला आइदर एमिति गोटे प्लस देन माइनस Cl माइनस लेखिबो और केमि लेखिबो नै आगरे 2 दे Cl माइनस 1 लेखिबो एमिति लेखि दबानी पिला एमिति लेखु जानी Cl माइनस 2 ये नुह बुझिला एडा भूल एमिति लेखि पारो आगरे 2 लेखि एमिति माइनस 1 लेखि पारो और तो मुझे सुविधा हो प्लस दे यति यति लिख दबो बुझे हो छी केमित लिखा हैला यस मैम हम के सोडियम करिबा एटा मु सोडियम ले छाडी देली एटा मेन दिन सडा एटा मु छाड दे छी सोडियम ने हम कोन नै थेले Na एडी गोटिए रहितला गोटिए मु क्रॉस करली देन Cl ऊपर डॉट रखिबा जहां ऊपर डॉट रखो जहां ऊपर क्रॉस रखो किछि प्रॉब्लम नै तो ये कोन करिबो सोडियम टा आकु दबो इलेक्ट्रॉन ट्रांसफर हला लेखि वाइट इलेक्ट्रॉन ट्रांसफर मु लेखि दै छी मु तमो पई सर सब लिखाई छी तो कोन हबो एबे सोडियम हे जीवो Na प्लस एडी Cl टा को हे जीवो Cl माइनस हला ने नै बुझि होछि ने नै यस यस सर लुइस इलेक्ट्रॉन डॉट स्ट्रक्चर आको कोनती लुइस इलेक्ट्रॉन डॉट स्ट्रक्चर हेले मुझे हेले यस मैम यस मैम तमो को नोट हां तमो को मु सब नोट सेंड कर देबी दीटा का आज जाई देखो एटा वर्ड रे भी लिखाई जाईतिबो हला वर्ड रे सब लिखाई जी ताको के भल्ला रे पढ़िबो नेक्स्ट क्लास आसी के पछारीबो जदी कि